ଗୋଟେ ଭିଡ଼ିଓ ଦେଖନ୍ତୁ, ଭାଇ ଯାହା କହୁଛନ୍ତି ସେଟା ଠିକ୍ ନା ଭୁଲ? ଡିଅର୍ ବର୍ଷା ସ୍ପେଶିଆଲ, ତମେ ଭଲସେ ଜାଣିଛ ଯେ ମୋର ରୋଜି ରୋଟି ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ମୋତେ ବହୁତ ବ୍ଲେମ୍ କଲ। ଯଦି ତମର ମୋ ଠାରୁ ଡିଭୋର୍ସ ନେବାର ଇଚ୍ଛା ଅଛି ନା, ତମେ କୋର୍ଟ ନ୍ୟାୟାଳୟକୁ ଯାଅ। ବର୍ତ୍ତମାନ ଆମର ଗୃହାଳୟର କଥା ଯାଇକି ନ୍ୟାୟାଳୟରେ ପହଞ୍ଚିଲାଣି। ମୁଁ ତମକୁ ବ୍ଲେମ୍ କରୁନି। ମୁଁ ତମକୁ କହୁଛି, ଯଦି ପ୍ରକୃତରେ ତମେ ମୋ ଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛ, ମୁଁ ଯଦି ପ୍ରକୃତରେ ଅତ୍ୟାଚାର କରୁଛି ତମକୁ, ତାହେଲେ ନ୍ୟାୟାଳୟକୁ ଯାଅ। ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରୁଛ? ବାରମ୍ବାର ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରୁଛ? ତା ମାନେ ତମେ ଇଣ୍ଟେନସନାଲି ଆଲିମନି ନେବା ପାଇଁ ମୋ ପାଖରୁ ମୋତେ ବାରମ୍ବାର ସୋସିଆଲ ମିଡ଼ିଆରେ ଧମକ ଦଉଛ। ଯେତେବେଳେ ମୁଁ ଆଲୋଚନା ପାଇଁ ଯାଉଛି, ତମେ ସେଇଟା କରୁନ। ମୁଁ ତମ ବାପାଙ୍କୁ ଦେଖା କରିଛି ଆଲୋଚନା ପାଇଁ, ସେ ମୋତେ ଭାଷା ଆଭାସ କରି ଶୋଧିଲେ, ଧମକ ଦେଲେ। ମାଆଙ୍କୁ ମଧ୍ୟ କହିଲି, ତମେ ତମ ପାଖରେ ଯା। ଯଦି ଆମେ ମିଡ଼ିଆରେ ଖେଳ ଖେଳିବା, ତାହେଲେ ଚାଲ ଖେଳିବା। ମୁଁ ବି ରେଡି ଫାଇଟ୍ କରିବା ପାଇଁ। ଆଉ ଗୋଟେ ପୁଅ ଖାଲି ସବୁବେଳେ ଭୁଲ। ଘର ଭିତରେ କ'ଣ ହେଇଛି, ଚାରି କାନ୍ଥ ଛଡ଼ା ଆଉ କେହି ଜାଣେ, ତମେ ଆଉ ମୁଁ। ଗୋଟେ ବ୍ଲେମ୍ ଉପରେ ବ୍ଲେମ୍ କରୁଛ। ଓଡ଼ିଶା ସାରା ମୁଁ ବ୍ଲେମ୍ ହେଇଗଲାଣି, ଓଡ଼ିଶା ସାରା। ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି? ତମେ ନନ୍ ଓଡ଼ିଆ ଟୋକା ଗୋଟେ ଯିଏ ଫରେନ୍ ଅଛି, ତା ସାଙ୍ଗରେ ସେଟେଲ୍ ହେଇଗଲ। ତାପରେ ତମେ ତା ସାଙ୍ଗରେ ପଳେଇବ, ପଇସା ନେଇକି ମୋଠୁ ପଳେଇବ। ମୁଁ କାହିଁକି ତମକୁ ପଇସା ଦେବି? ଯଦି ତମର ପଇସା ଦରକାର, ଆସ, କମ୍ପ୍ରମାଇଜ କର, ବସ, କଥା ହୁଅ। ଏତେ ବଡ଼ ଆମାଉଣ୍ଟ ମୋ ଉପରେ ପକେଇ ଦଉଛ। ଘର ତମ ବାପା କରିଛନ୍ତି, ଜାଗା। ଏତେ ବର୍ଷ ଭିତରେ ମୁଁ ଇନକମ୍ କରି କ'ଣ କରିଛି? ପ୍ରକୃତରେ ଯଦି ତମେ ଠିକ, ସୋସିଆଲ ମିଡିଆ ସଲ୍ୟୁସନ ଦବନି। ସୋସିଆଲ ମିଡିଆରେ କୌଣସି ଜିନିଷ ସମାଧାନ ହବନି। ଘର କଳି ବାହାରକୁ ଯାଉଛି, ଲୋକ ହସାଉଛେ। ଯଦି ପ୍ରକୃତରେ ତମେ ଠିକ, ଯଦି ମୁଁ ତମକୁ ଅତ୍ୟାଚାର କରୁଛି, ଆଜ୍ଞା ଆପଣମାନେ ଶୁଣନ୍ତୁ, ଯଦି ଏ ଝିଅ, ମୁଁ ଗୋଟେ ଭିଡ଼ିଓରେ ଓଡ଼ିଶା ହଲେଇ ଦଉଛି ଏ ବାଇଟ୍ ଦେଇକିରି ସବୁ ଚ୍ୟାନେଲରେ, ତାହେଲେ ଭାବନ୍ତୁ ମୁଁ ଯଦି ମୁଁ ଅତ୍ୟାଚାର ହଉଥିବି ନା କରୁଥିବି। ଯଦି ମୁଁ ଆକୁ ଗୋଟେ ଚଟକଣି ଦେବି, ମୋତେ 10ଟା ଚଟକଣି ଦେବା ଭଳିଆ ସକ୍ଷମ ଅଛି। ଯଦି ବର୍ଷା ସ୍ପେଶିଆଲ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯଦି ପ୍ରକୃତରେ ତମେ ଠିକ, ତମ ପ୍ରତି ଯଦି ମୁଁ ଅନ୍ୟାୟ କରୁଛି, ପ୍ରକୃତରେ ଯଦି ମୁଁ ଅତ୍ୟାଚାର କରୁଛି, ଚାଲ ନା, କୋର୍ଟରେ ଫାଇଲ୍ କର ମୋ ଏଗନେଷ୍ଟରେ। ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରୁଛ ବାରମ୍ବାର ଧମକ? ଏବେ ତମେ ଦେଖ, ତମେ ତ କହିଲ ଯେ ସମାଧାନ ହବ, ପୁଣି ମୋ ଷ୍ଟାଫ୍, ମୋ ଡ୍ରାଇଭର ଏଗନେଷ୍ଟରେ କେସ୍। ମୋ ଡ୍ରାଇଭର ଏଗନେଷ୍ଟରେ କ'ଣ ପାଇଁ ଏଫଆଇଆର ତମେ କରୁଛ? ଏସବୁ ଜିନିଷ ଠିକ ନାହିଁ। ଯଦି ପ୍ରକୃତରେ ତମକୁ ମୁଁ ଅବହେଳା କରିଛି, ପ୍ରକୃତରେ ତ ମୁଁ ଶୋଷଣ କରିଛି, ପ୍ରକୃତରେ ତମକୁ ଅତ୍ୟାଚାର କରିଛି, ସୋସିଆଲ ମିଡ଼ିଆରେ ମୋତେ ବ୍ଲେମ୍ କରିସାରିଲାଣି ମାର୍କେଟରେ।